ଦେଶ ପାଇଁ ଗର୍ବ ଆଣିଲେ ଓଡ଼ିଆ ଝିଅ। ସୁନ୍ଦରଗଡ଼ର ଅର୍ଚ୍ଚନା ସୁରେଙ୍ଗ ଜାତିସଂଘ ପରାମର୍ଶଦାତା ନିଯୁକ୍ତ। ବିଶ୍ୱରୁ ଚୟନ ହୋଇଥିବା ସାତ ଜଣିଆ ଟିମ୍ରେ ଏକମାତ୍ର ଭାରତୀୟ। ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ଯୁବ ପରାମର୍ଶଦାତା ଗୋଷ୍ଠୀକୁ ସେ ମନୋନୀତ ହୋଇଛନ୍ତି। ଖଡ଼ିଆ ଜନଜାତିର ଝିଅ ଅର୍ଚ୍ଚନା ସୁରେଙ୍ଗଙ୍କ ଘର ସୁନ୍ଦରଗଡ଼ ଜିଲ୍ଲାରେ। ଅର୍ଚ୍ଚନାଙ୍କ ସଫଳତା ପରି ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଟ୍ୱିଟ୍ କରି ଅର୍ଚ୍ଚନାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଅର୍ଚ୍ଚନା କହିଛନ୍ତି ତାଙ୍କ ପୂର୍ବପୁରୁଷ ପାରମ୍ପରିକ ଜ୍ଞାନ ଜରିଆରେ ଯୁଗ ଯୁଗ ଧରି ପ୍ରକୃତିକୁ ବଞ୍ଚାଇ ଆସୁଛନ୍ତି, ଆଉ ଏବେ ତାଙ୍କ ସମୟ ଆସିଛି। ସେ ବିଶ୍ୱର ଜଳବାୟୁ ସଙ୍କଟ ସମୟରେ ଆଗରେ ରହି କାମ କରିବେ। ମୋ ଚୟନ ହେବାର ମଧ୍ୟ ଗୋଟେ କାରଣ ଏଇଟା ରହିଛି କି ମୁଁ ଆଦିବାସୀ ସମାଜଙ୍କର ଯେଉଁ ନୀତିଗୁଡ଼ା ରହିଛି, ଯେଉଁ ସଂସ୍କୃତିଗୁଡ଼ା ରହିଛି ଜଙ୍ଗଲ ସୁରକ୍ଷା କରିବା ପାଇଁ, ତ ସେଇଟା ମୁଁ ଚାହୁଁଛି କି ମୁଁ ଡକ୍ୟୁମେଣ୍ଟେସନ୍ କରିବି। ଯେହେତୁ ଗିରି ସାର୍ ଯେଉଁ ହିସାବରେ କହିଲେ ଗୋଟେ ଇନଫର୍ମେସନ୍ ଗ୍ୟାପ୍ ରହିଯାଉଛି, ତ ଯଦି ଆମେ ଚାହୁଁଛୁ କି ଆସିବାବାଲା ପିଢ଼ି ଆମ ଜଙ୍ଗଲ ସୁରକ୍ଷା କରିବେ, ତ ତାଙ୍କୁ ସେ ଜାଣିବା ଦରକାର କି ତାଙ୍କ ପୂର୍ବପୁରୁଷ କେମିତି ଭାବରେ ଜଙ୍ଗଲ ସୁରକ୍ଷା କରୁଥିଲେ, ତାକି ଏଇ ଯେଉଁ ଶିକ୍ଷାଟା ଅଛି ସେଇଟା ଆଗକୁ ଯାଇପାରିବ। ତ ମୁଁ ସବୁ ପ୍ରଥମ ଚାହୁଁଛି କି ମୁଁ ଏ ବିଷୟରେ ଲେଖିକି ରିସର୍ଚ୍ଚ କରିବା ଚାହୁଁଛି, ବିଶେଷ କରିକି ଆମର ଓଡ଼ିଶାର କିଭଳି ଭାବରେ ଆମର ଆଦିବାସୀ ଭାଇ ଭଉଣୀ କରିଛନ୍ତି। ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସର ଛାତ୍ରୀ ଅର୍ଚ୍ଚନା, ତିସ୍ ଛାତ୍ର ସଂଘର ପୂର୍ବତନ ଅଧ୍ୟକ୍ଷା ମଧ୍ୟ ଥିଲେ ଅର୍ଚ୍ଚନା। COVID-19 ମହାମାରୀ ସହ ବିଶ୍ୱ ଲଢୁଥିବା ବେଳେ ଜାତିସଂଘ ପକ୍ଷରୁ ଏହି ପ୍ରୟାସ ଆରମ୍ଭ ହୋଇଛି। 18-28 ବର୍ଷ ମଧ୍ୟରେ ଥିବା ଯୁବଶକ୍ତିକୁ ଯୋଜନା ନିଷ୍ପତ୍ତିରେ ଅଧିକରୁ ଅଧିକ ସାମିଲ କରିବାକୁ ଜାତିସଂଘ ପକ୍ଷରୁ ଏହି ପ୍ରୟାସ ଆରମ୍ଭ ହୋଇଛି। ଜାତିସଂଘର ଏହି ସମ୍ମିଳନୀରେ 140 ଦେଶରୁ 1000ରୁ ଅଧିକ ଯୁବକ ଯୁବତୀ ସାମିଲ ହେବେ। ବ୍ୟୁରୋ ରିପୋର୍ଟ, ଦର୍ଗସ୍ ଡଟ୍ ଇନ୍।